ବ୍ରହ୍ମାଣ୍ଡ କରତା ଦେବ ଦୈବ ରମଣ, ଯାହା ଶିକ୍ଷା ଦେଉଛନ୍ତି ପ୍ରଭୁ ନାରାୟଣ। ସକଳ ବାରତାମାନ ଦେଉଛନ୍ତି ଆଣି, ଏମନ୍ତ ଯେ ବିପାରିତ ଦେଉଛନ୍ତି ବାଣୀ। ସକଳ ଯେ ମନଚିତ କରିବ କାହାଣୀ, ରୂପ ଯୁଗ ଅନୁଭବ କରାଇଲେ ମାତ୍ର। ଦେବ ଅନୁଭବ କଲେ ମହାଯୋଗ ଚିତ୍ର, ଯାହା ଦେଉଛନ୍ତି ପ୍ରଭୁ ସକଳ ମହିମା। ଏମନ୍ତ ଯେ ଗୁଣ ଆତ୍ମା କରୁଥାଅ ସିନା, ଜଗତ ବ୍ରହ୍ମାଣ୍ଡ କର୍ତ୍ତା କଲେ ଦେବଦାତା। ଦୈବ ରମଣ କଟେ ଦୈବର ବାଣୀ, ଫଳମୂଳ ଦେଉଛନ୍ତି ଚକ୍ରଧର ବାଣୀ। ଅନେକ ବିଶ୍ୱମୟ ଦେଉଛନ୍ତି ହରି, ସକଳ ବିଚାର କଥା କଲେ ଭାବଗ୍ରାହୀ। ଅନନ୍ତ ଯେ ବିଶ୍ୱମୟ ଉତ୍ତମ ଆଚରଣ, ଯାହା ଲେଖିଛନ୍ତି ପ୍ରଭୁ ସକଳ କାରଣ। ମହାଯୋଗେଶ୍ୱର ନାଥ ଯୋଗେଶ୍ୱର ଆଣି, ବେଦ ବ୍ରହ୍ମା ଲେଖିଛନ୍ତି ଚକ୍ରଧର ବାଣୀ। ରୂପ ଯୁଗ ଲେଖୁଛନ୍ତି ମହିମା ଯାତନା, ଏମନ୍ତ ଯେ ଯୁଗପାଳ କଲେ ଦେବବାନା। ରୂପରେଖ ନାହିଁ ଅନ୍ତ କରିଲେ ବିଚାର, ଏମନ ଭିତରେ ନାମ ଅଟେ ମାୟାଧର। ଲାଗିଅଛି ଚୈତନ୍ୟ ଦେବ ଗୁରୁ ଜ୍ଞାନ, ବେଦ ଶିକ୍ଷା ଦେଉଛନ୍ତି ଶ୍ରୀ ଗୁରୁ ଆପଣ। ହୃଦୟ ଅନନ୍ତ ତାହା ଦେଉଛନ୍ତି ଶକ୍ତି, ମହାବାହୁ ରୂପେ ଦେଉଛନ୍ତି ନାମ ଜ୍ୟୋତି। ବ୍ରହ୍ମାଣ୍ଡ କରତା ତାହା କଲେ କଭିଆଣ, ଲାଗିଅଛି ଲୟ କୀର୍ତ୍ତି କର ଏ ଭୁବନ। ଅନେକ ବିଚାର ଯେ କଲେ ଦେବ ସାଇ, ରୂପ ଯୁଗ ଲେଖିଛନ୍ତି ଭାବ ଚକ୍ର ଆଣି। ବେଦ ବ୍ରହ୍ମା ଡାକୁଛନ୍ତି କରି ଚକ୍ରଧର, ମହିମା ବିଚାର କଲେ ଆତ୍ମା ଯୋଗ ଦେବ। ଋଷିଙ୍କର ବାନା କୀର୍ତ୍ତି କରିବ ଯାତନା, ରୂପ ଯୁଗ ଅନେକ ଯେ କରିବ ଭାବନା। ଯାହା ଲେଖିଛନ୍ତି କବି ମହେଶ୍ୱର ଋଷି, ଅନେକ ବିଚାର କଥା ଲେଖିଛନ୍ତି ଭାବି। ଜଗତର ସ୍ୱାମୀ ସେ ତ ଅଟନ୍ତି ନିରାମୟ, ଶୂନ୍ୟ ବ୍ରହ୍ମ ଲେଖିଛନ୍ତି ଦେବ ଗୋଚର। କେମନ୍ତ ଯାତନା ମାନ ଲେଖିଛନ୍ତି ସିନା, ଯାହା ଲେଖିଛନ୍ତି ହରିଙ୍କ ମହିମା। ଗୁଣ ସୃଷ୍ଟି ଲେଖିଛନ୍ତି ପଦ ଆସନ, ବେଦକୁ ଲେଖିଛନ୍ତି ଚକ୍ରଧର ନାମ। ଶୁଣ ଶୁଣ ବଚନ ଯେ କହୁଅଛି ବାଣୀ, ସକଳ ମହିମା ଜାତ କରାଇ କାହାଣୀ। ଏମନ୍ତ ଯାତନା ମାନ କଲେ ଭାବ ଋଷି, ଜଗତର ସ୍ୱାମୀ ଦାତା କଲେ ନିରାକାର। ନିରଞ୍ଜନ ଲେଖିଛନ୍ତି ଭାବ ଚକ୍ରଧର, ଅଣାକାର ପୃଥିବୀ ଆସୁଅଛି ଗୋଟି ଗୋଟି। ନିରାକାର ନିରଞ୍ଜନ ସୃଷ୍ଟିର କାରଣ, ଲେଖିଛନ୍ତି ଗୁରୁ ଆତ୍ମା ଗୁରୁ ଜ୍ଞାନ। ବେଦ ଚରଣମତି ଲେଖିଛନ୍ତି ମହାବଳ ଶକ୍ତି, ଗୁରୁ ଆତ୍ମା ଗୁରୁ ଦେବ ଜ୍ଞାନ ଲେଖିଛନ୍ତି ଚରଣମାନ। ସୃଷ୍ଟି କରତା ଦେବଦାତା ଦୈବ ରମଣ ଲେଖିଛି ଏକା। ବିଧାତା ପୁରୁଷ ଗଢ଼ିଛି ଯାହା, ଏ ମନ ଭିତରେ ଲାଗିଛି ମାୟା। ତେଣୁ ଲଖିଅଛି ଜଗତ ଋଷି, ଜ୍ଞାନକୁ ଲେଖିଲେ ଭକତ ଆସି। ଭାବ ଏ ଚରଣ କଲେ ବଚନ, ଶୁଣ ଶୁଣ ଆହେ ସୂର୍ଯ୍ୟଜନ। ହେତୁ କରୁଥିବ ମନ ଜ୍ଞାନ, ରୂପ ଚକ୍ରଧର ନାମ ବ୍ରହ୍ମ। ଚୈତନ୍ୟ ଯେ ଦେବ ଋଷି ମାୟା, ଲେଖିଥିବ ତୁମେ ଭାବ ଏକା। ଏମନ୍ତ ଜଗତ କଲେ ଦାତା, ଲେଖିଲେ ସମ୍ପୂର୍ଣ୍ଣ କରି ମାତା। ନିରାକାର ନିରଞ୍ଜନ ନିର୍ବେଦ, ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେବ। ଧ୍ୟାନ କରିଲେ ଜଗତ ସାଇ, ବ୍ରହ୍ମ ଜ୍ଞାନ ପାଦ କଲେ ଆଣି।
ହରସ ମନରେ ଚିତ ବ୍ରହ୍ମ ଜ୍ଞାନକୁ ଦେଇଲେ ଗୁରୁ ଆପଣ ହୃଦୟ ଛାମୁରେ କଲେ ବେଦ ସୃଷ୍ଟିକୁ ଲେଖିଲେ ନିରାକାର ନିରଞ୍ଜନ ନିର୍ବେଦ ଗୋସାଇଁ ଯାହା ଲେଖିଛନ୍ତି ବ୍ରହ୍ମ ଆଣେ ସକଳ ବିଚାର କଲେ ଦେବ ଏହି ବ୍ରହ୍ମ ଜ୍ଞାନ ମାୟାଧର ନିରାମୟ ନିର୍ମଳ ହରି ଯାହା ଲେଖିଛନ୍ତି କର୍ମ ବିଚାରି କର୍ମର କରତା ଫଳ ଦେବ ଦାତାର ଦୈବ କଲେ କାଳ ରୂପ ଯୁଗନାଥ ଅବତାର ଯାହା ଲେଖିଛନ୍ତି ମାୟାଧର ଅନେକ ଭାବନା ଅନେକ ଚିତ କର୍ମ ଲେଖିଛନ୍ତି ବିଧାତା ଫଳ ଯାହା କର୍ମରେ ଯାହା ଆଣି କର୍ମକୁ ବିଚାର କର ବାଣୀ ଏମନ୍ତ ମହିମା କଲେ ଜ୍ୟୋତି କର୍ମ ବିଧି ବିଧାନ ଗୋଟି ସକଳ ମହିମା କଲେ ତୀର୍ଥ ଜଗତ କାମନା କଲେ ବେଦ ନାମ ଏ ମହିମା ଜ୍ୟୋତି ପାଦେ ଧ୍ୟାନ ଗୁରୁ କରିଲେ ଦେବ ଏମନ୍ତ ଯେ ସୃଷ୍ଟି କଲେ ବିଚାରି সকল মানব জ্যোতি হরি ধ্যান গুরুদেব কলে শিক্ষা আনন্দে রখিলে নাম একা ব্রহ্ম জ্ঞান মায়া ধর মুনি সকল লেখিলে ব্রহ্ম জ্ঞানী আদর্শ জীবন কলে সৃষ্টি মায়াধর কথা কলে উৎপত্তি বেদ এ বেদাঙ্গ মানভিয়ান যাহা লেখিଛନ୍ତି গুরুজন সকল কামনা কলে চিতে আনন্দ পাইলে রূপ অন্তে জগতর দাতা কলে কর্তা শূন্য ব্রহ্মরু যে কলে একা শূন্যকু যে শত শান্তি ধ্যায়ী রূপ যুগ কলে অবতার হই বিচারিলে মন লয় কর এচিতে অছি মো ব্রহ্মবেদ ব্রহ্ম শিক্ষা পাই ব্রহ্ম যোগে নিরাকার মুনি আদি মুখে অনন্ত মহিমা কলে জ্যোতি জন্মদাতা গুরু বেদ সৃষ্টি করুণা কেশব নাম ব্রহ্ম যাহা লেখিଛନ୍ତି নিরঞ্জন ଏହି ବେଦ ବାନା ବହିଚିତେ ଲେଖିଛନ୍ତି ଆଦି ମୂଳ ଅନ୍ତେ ଗୋବିନ୍ଦ ଚରଣ ଧ୍ୟାଇ ସୃଷ୍ଟି ଚରଣ କରିଲେ ଗୋଟି ଗୋଟି ରୂପ ଯୁଗନାଥ ଅବତାର ଯାହା ବିଚାରିଲେ ମନ ଭିତର ଶୂନ୍ୟରୁ ଯେ ଥାଇ ବ୍ରହ୍ମ ଜ୍ଞାନ ମାୟା ଶକ୍ତି ଦେଲେ ପ୍ରଭୁ ଦାନ ଏମନ୍ତ ମହିମା କଲେ ଜାତ ଶୂନ୍ୟ ବ୍ରହ୍ମରୁ ଯେ କଲେ ପାଦ ଦୈବ ରମଣ ଫଳ ଗୁଣ ଯାହା ଲେଖିଲେ ଗୁରୁ ଆପଣ ହୃଦୟ ବେଦନା କଲେ ଶକ୍ତି ମହାଯୁଗ ପାଲ କଲେ ନୀତି ଜଗତ ବ୍ରହ୍ମାଣ୍ଡ ଦେବ କର୍ତ୍ତା ଆଣିଛନ୍ତି ଦୈବ ଲେଖା ଚରଣ ମହିମା କଲେ ଆଣି ଜଗତ ମହିମା କଲେ ବାଣୀ ଏମନ୍ତ ଗୁରୁ ଦେଉଛନ୍ତି ଆପଣ ହୃଦୟ ନାମ ବକ୍ତା ଶ୍ରୁତା ହେତୁ ଜ୍ଞାନ କର ଯାହା ଲେଖିଛନ୍ତି କବି ଏ ମନ ଭିତରେ ଆସି ଆତ୍ମା ଯୋଗ ଦାନ ଦେଉଛନ୍ତି ଗୁରୁ ଆଜ୍ଞା ବଚନ ଗୋଟି ଶ୍ରୁତା କରି ବକ୍ତା କରି ଦେଖୁଛନ୍ତି ହରି ନାମ ବିଚାରି ଅନେକ କାମ ଅନେକ ଫଳ ଅନେକ ନାଗି ଅଛି କଲ ଯୁଗ ଯୁଗାନ୍ତର ରଖିଲେ ମୁନି ଆତ୍ମା ଯୋଗ କଲେ ଦେବ ଆଣି ଦୈବ ବିଧାତା ଲେଖିଛି ଯାହା ସକଲ ଘଟିବ ମଣିଷ ଏକା ଭାବନା କର ଚିତେ ମହିମା ଡାକୁଛି ମୋହି ଗୁରୁ ବ୍ରହ୍ମା ଏ କଥା ଶୁଣି ଭଲ ମନ୍ଦ ବିଚାର କରିବ ନରଦେବ ଶକ୍ତି ରୂପରେ ଚାହିଁ ଆଣି ବେଦ ରୂପରେ କଲେ ବାଣୀ ଦୈବ ରମଣ କରି ଧ୍ୟାନ ଆଣିଛି ସକଲ କରିଣ ଗୁଣ ଫଳକୁ କଲେ ସକଲ ସୃଷ୍ଟି
ଜ୍ଞାନକୁ କଲେ ବିଚାର ଗୋଟି ଆନନ୍ଦ ମନ କରି ଯୋଗ ମହିମାଙ୍କର ଦେଖ ଫଳ ଯାହା ସୃଷ୍ଟି ଦିବାକର ଆଦି ଅନନ୍ତ ମନଭେଦ ସୃଷ୍ଟିର ପରୀକ୍ଷା କଲେ ଜ୍ୟୋତି ବ୍ରହ୍ମାଣ୍ଡ ରକ୍ଷା କର ଶକ୍ତି ଆନନ୍ଦ ବେଦ କରି ଜ୍ଞାନ ମୂଳ ଯାତନା କର ନାମ ସକଳ କହି ଦେବ ଆଜ୍ଞା ଗୁରୁ ବ୍ରହ୍ମାଣ୍ଡ କରି ସିନା ଯାହା କହୁଛି କଥାନି ମନକୁ ଭେଦି ଆସିବ ମୁନି ପାଦ ଯୋଡ଼ିକ ଲାଗିଛି ଲୟ କୀର୍ତ୍ତି କରିବ ମନ ଭିତର ଆନନ୍ଦ କରି ମନ ଜ୍ଞାନ ଧରିବ ତୁମେ ଗୁରୁ ଆପଣ ଚିତ୍ତ ମହିମା କରେଲେ ଧ୍ୟାନ ଡାକୁଛନ୍ତି ଗୁରୁ ଆତ୍ମା ଜ୍ଞାନ ଲାଗିଅଛି ଲୟ ମନ ଭିତରେ ଆନନ୍ଦ ପୁରିଛି ସକଳ ସେହି ଜଗତ କଥା ଡାକ ମନ ଭକତି ଭାବ ଅନନ୍ତ ଭିତରେ ଦେଇ ସୃଷ୍ଟି କରତା ମହି ଜଗତ ଜନନୀ ଦେବ ଆତ୍ମା ଯାହା ଲେଖିଛନ୍ତି ଗୁରୁ ମହିମା।